ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କଥାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି କେଉଁ ତିନୋଟି ଗୁଣ ଥିବା ନାରୀ ଓ ସ୍ତ୍ରୀ ଭାଗ୍ୟଶାଳୀ ହୁଅନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଯେଉଁ ସ୍ତ୍ରୀ ଲୋକମାନେ ଧର୍ମର ମାର୍ଗରେ ଚାଲନ୍ତି ଓ ଜୀବନରେ ସବୁବେଳେ ଆଗକୁ ଚାଲନ୍ତି ଓ ଈଶ୍ୱରଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତି, ସେ ସ୍ତ୍ରୀ ଲୋକମାନଙ୍କର ଗୁଣ ଭଲ ହୋଇଥାଏ। ତାଙ୍କର ଏହି ଗୁଣ ପାଇଁ ଘରେ ସବୁବେଳେ ହସ ଖୁସି ଲାଗି ରହିଥାଏ ଏବଂ ଘରର ଅନ୍ୟ ସଦସ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଏହି ସ୍ତ୍ରୀ ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଦ୍ୱିତୀୟ, ଯେଉଁ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ସୀମିତ ରହିଥାଏ, ତେବେ ସେମାନଙ୍କର ସ୍ୱାମୀ ସବୁବେଳେ ସେମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି। ଏହାଛଡ଼ା ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ସବୁ ସମୟରେ ନିଜ ସ୍ୱାମୀ ପାଖରେ ରହିଥାନ୍ତି, ସେହି ଦମ୍ପତି ସବୁବେଳେ ସୁଖରେ ରହିଥାନ୍ତି ଓ ସବୁବେଳେ ସ୍ୱାମୀର କଥାକୁ ବୁଝନ୍ତି। ସେଇଭଳିଆ ସ୍ତ୍ରୀ ପାଇବା ପାଇଁ ସବୁ ସ୍ୱାମୀ ଚାହାନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ବିନା କାରଣରେ ରାଗିବା ରାଗନ୍ତି ନାହିଁ ବା ସବୁବେଳେ ନିଜ ସ୍ୱାମୀ ଉପରେ ସନ୍ତୁଷ୍ଟ ରହିଥାନ୍ତି, ସେ ସ୍ତ୍ରୀ ଲୋକମାନଙ୍କ ଗୁଣ ମଧ୍ୟ ଭଲ ହୋଇଥାଏ। ଏହି ଗୁଣ ଦ୍ୱାରା ଘରେ କେବେ ହେଲେ ଅସୁବିଧା ହୁଏ ନାହିଁ। ନମ୍ବର 3, ଯେଉଁ ସ୍ତ୍ରୀ ଲୋକମାନଙ୍କ କଥା ବା ଭାଷା ଭଲ କରୁଥିବେ, ତେବେ ସେଇ ସ୍ତ୍ରୀ ଲୋକଙ୍କ ଘରେ ସବୁବେଳେ ଖୁସିର ବାତାବରଣ ରହିଥାଏ। ଏହି ସ୍ତ୍ରୀ ବା ନାରୀଙ୍କୁ ବିବାହ କରିବା ପାଇଁ ସବୁ ସ୍ୱାମୀ ଚାହାନ୍ତି। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। Thank you.